ଭାରତୀୟ କଳା ସଂସ୍କୃତି ଏବଂ ବାଣିଜ୍ୟକୁ ଉତ୍ସାହିତ କରିବା ପାଇଁ ବାହାରିନ୍ରେ ଭାରତୀୟ ଦୂତାବାସ ଇଣ୍ଡିଆ ଇନ୍ ବାହାରିନ୍ ମହୋତ୍ସବ ଆୟୋଜନ କରିଛି। ଏହି କାର୍ଯ୍ୟକ୍ରମରେ ବାହାରିନ୍ରେ ଅବସ୍ଥିତ ଭାରତୀୟ ରାଜ୍ୟ ସଂଗଠନ ଆମନ୍ତ୍ରିତ ହୋଇଥିଲେ ଏବଂ ଓଡ଼ିଆ ସମାଜ ଓଡ଼ିଆ ସ୍ଥଳକୁ ପ୍ରତିନିଧିତ୍ୱ କରିଥିଲେ। ଏହି ବିଶାଳ ପ୍ରଦର୍ଶନୀକୁ କିଙ୍ଗ ହେମାଡ୍ ଗ୍ଲୋବାଲ୍ ସେଣ୍ଟର୍ର ନିର୍ଦ୍ଦେଶକ ଶେଖ୍ ଇସା ଅଲ୍ ସେରୋକୁ ଭାରତୀୟ ଦୂତାବାସର ଅଧିକାରୀଙ୍କ ସହିତ ଉଦ୍ଘାଟନ କରିଥିଲେ। ଓଡ଼ିଶାର ଆଦିବାସୀ ଉତ୍ପାଦ ସମେତ ପର୍ଯ୍ୟଟନ ସୁବିଧା, ଓଡ଼ିଶାର ପାରମ୍ପରିକ ବସ୍ତ୍ର ଏବଂ ବିଭିନ୍ନ ଓଡ଼ିଆ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ପ୍ରଦର୍ଶନ କରାଯାଇଥିଲା। ଭାରତୀୟ ଦୂତାବାସ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କୁ ବାହାରିନ୍ରେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ବାଣିଜ୍ୟ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।